ଓମ୍ ସାଇରାମ। ଆପଣଙ୍କୁ ଓଡ଼ିଶା ବ୍ଲଗ ନିରୁପମାକୁ ସ୍ୱାଗତ କରୁଛି। ମୁଁ ଆଜି ଦେଉଛି ମୋର ମିଟୁ ଆଉ ବିଟୁ ଉପରେ, ମୋ ମିଟୁ ବିଟୁ, ଏଇଠି ହେଲେ ମୋର ବିଟୁ ଆଉ ଏଇଟା ହେଉଛି ମୋର ମିଟୁ। ଦେଖନ୍ତୁ ମୋର ମିଟୁ ବିଟୁକୁ ମୁଁ ଆଜି କେମିତି ଖୁଆଉଛି। ମୁଁ ଆଜି ତାଙ୍କର ଖୁଆଉଛି ଚୁଡ଼ା ଆଉ କ୍ଷୀର। ଦେଖିନିଅନ୍ତୁ, ମୁଁ ଚୁଡ଼ା ବତୁରେଇ ନେଇଥିଲି ଆଉ କ୍ଷୀର ଦେଇକି ମୁଁ ଚକଟି ନେଇଛି। ମୋର ଏଗୁଡ଼ିକ ମାସ ଦେଢ଼ ମାସର ଛୁଆ ହେବେ। ଏବେ ଦେଖିନିଅନ୍ତୁ ମୁଁ ମିଟୁ ବିଟୁଙ୍କୁ କେମିତି ଖୁଆଉଛି ଆଉ ଏମାନେ କେମିତି ମାନିକି ରହିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେତେ ବଢ଼ିଆ ମାନିଛନ୍ତି। ଦେଖନ୍ତୁ କେମିତି ଖାଉଛନ୍ତି, କମ୍ପିଟିସନ୍ ଉପରେ ଖାଇବେ ସେମାନେ। ଜଣେ ଖାଇଲେ ଆଉ ଆଉ ଜଣେ ଖାଇବ, ଏମିତି ଚାଲିଯିବେ ସେମାନେ। ଦେଖନ୍ତୁ ସେମାନେ ଖାଇବା ଶିଖିନାହାନ୍ତି, ଆହୁରି ମୁଁ ଖୁଆଇଲେ ହିଁ ଖାଉଛନ୍ତି। ସେମାନେ ହାତକୁ ନହେଲେ ଚାହିଁକି ବସିବେ, ଯଦି ଦେଉଛି ବି ସେମିତି ରଖି ଦେଉଛନ୍ତି, ସିନା ଖାଉନାହାନ୍ତି। ଏବେ ଆଉ 15-20 ଦିନ ବୋଧେ ଲାଗିବ ମୁଁ ଭାବୁଛି ଖାଇବା ପାଇଁ ସେମାନେ। ଏମାନଙ୍କର ତ ପର ନଥିଲା, ମୁଁ ଆପଣଙ୍କୁ ବି ଦେଖେଇଥିଲି ଏଇ ସର୍ଟ ଭିଡ଼ିଓରେ। ଆଉ ଏବେ ପର ବି ହେଇସାରିଲାଣି ତାଙ୍କର ଟିକେ ଟିକେ, ଆଉ ଟିକେ ଟିକେ ଏ ବିଟୁର ଟିକେ ବେକରେ ପର ହେଇନି, ଆଉ ତାର ବି ମିଟୁର ବି ଟିକେ ବି ପର ବି ହେଇନି। ମୋତେ ମିଟୁ ବିଟୁଙ୍କୁ ଏତେ ଭଲ ଲାଗୁଛି ଆଉ କୁହନ୍ତୁନି। ମୁଁ ଟିକେ ସକାଳ ଉଠୁ ଉଠୁ ମୁଁ ଆଗ ମୋ ମିଟୁ ବିଟୁଙ୍କୁ ଦେଖିଲେ ମୋତେ ଶାନ୍ତି ଲାଗେ। ଆଉ ମୁଁ ଟିକେ ଗେଲ କରିଦେଲେ ସେମାନଙ୍କୁ ମୋତେ ପୁରା ଏତେ ସନ୍ତୋଷ ମିଳେ ଆଉ କୁହନ୍ତୁନି। ମାଆ ପିଲାର ଯେମିତି ସମ୍ପର୍କ ମୋତେ ସେମିତି ହିଁ ଲାଗେ। ଆଉ ମୁଁ ନ ଧରିଥିବି ଯଦି ମୋ ମିଟୁ ବିଟୁ ଏତେ ଗେଲ କରି ପକାଇବେ। ବିଟୁ ତ ଅଧିକ ପୁରା ଗେଲ କରି ପକାଇବ ମୋ ମୁହଁକୁ। ମୁଁ ଆପଣଙ୍କୁ ବି ସେୟାର କରିନେବି କେମିତି ସେମାନେ ଗେଲା କରୁଛନ୍ତି। ଯେମିତି ମଣିଷ ଛୁଆ ସେମିତି ହିଁ ସେମାନେ, ତାଙ୍କର ବ୍ୟବହାର ସେମିତି କାହିଁ। ଖାଇଦେ ଖାଇଦେ ବାବା, ଖାଇଦେ ଖାଇଦେ ସେମାନେ ଖାଇ ଜାଣିନାହାନ୍ତି, ଆହୁରି ପିଜୁଳି ପିଜୁଳି ଖାଇପାରୁନାହାନ୍ତି, ଏପୁଲ ପେପୁଲ ବି ଖାଇପାରିନାହାନ୍ତି ସେମାନେ। ଏମିତି ଚକଟିକି ହିଁ ମୁଁ ଦେଉଛି କ୍ଷୀର ଭାତ ନହେଲେ ଚୁଡ଼ା କ୍ଷୀର, ଏମିତି ମୁଁ ଦେଉଛି ବିସ୍କୁଟ କ୍ଷୀର ଏମିତି ଦେଉଛି। ଆଗ ଜାଣିପାରୁନଥିଲେ ସେମାନେ ଖାଇ ନେଉଥିଲେ, ଜାଣିକି ଦେବାକୁ ପଡ଼ୁଥିଲା। ଆଉ ଏବେ ଏବେ ସେମାନେ ଜାଣିଲେଣି, ଯେତେବେଳେ ପେଟ ପୁରିଯାଉଛି ସାଇଡ଼ ହୋଇଯାଉଛନ୍ତି, ସେମାନେ ମୁହଁକୁ ସାଇଡ଼ କରିନେବେ, ପଛୁଆ ପଳାଇବେ। ଏମିତି ତାଙ୍କର ବ୍ୟବହାର ଦେଖିବେ ଏବେ ମୁଁ ଖୁଆଇ ସାରିଲା ପରେ, ସେମାନେ କେମିତି ପଳାଇବେ ପେଟ ପୁରିଗଲେ, ପଛକୁ ପଛକୁ ହେବେ, ନହେଲେ ମୁହଁକୁ ବୁଲେଇକି ବସିବେ। ଦେଖନ୍ତୁ ଜଣେ ଖାଇଲା ପରେ ଆଉ ଜଣେ କେମିତି ଖାଉଛି। ମୁଁ ଯାଇଥିଲି ବି ଭୁବନେଶ୍ୱର ଯାଇଥିଲି, ଆସିଲା ପରେ ମୁଁ ଗଲାବେଳକୁ ମୋର ପୁତୁରାଙ୍କୁ ଦେଇକି ଯାଇଥିଲି ମିଟୁ ବିଟୁଙ୍କୁ ରଖିବା ପାଇଁ। ସେ ଯେତେବେଳେ ଆଣିଲେ ମୋ ପୁତୁରା, ସେତେବେଳେ ଯେତେବେଳେ ମୋତେ ଦେଖିଲେ ସେମାନେ ଏତେ କାନ୍ଦିକି ପାଟି କଲେ ଆଉ କୁହନ୍ତୁନି। ତା'ପରେ ମୁଁ ଧରିବା ପରେ ଶାନ୍ତି ହେଇକି ବସିଲେ, ମୁଁ ଗୋଟେ ଘଣ୍ଟା ଧରିଥିଲି। ଆସିଲା ପରେ
ଗୋଟିଏ ଘଣ୍ଟା ଧରିଲା ପରେ ସେମାନେ ମୋ କୋଳରେ ଶୁଭ ଥିଲେ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଭିଟୁର ଏବେ ବିଟୁ ଖାଇସାରିଲା, ଆଉ ଖାଉନି, ମୁହଁ ବୁଲେଇ ଦେଉଛି। ଦେଖନ୍ତୁ ଆପଣ ଜାଣିପାରୁଥିବେ ବିଟୁ କେମିତି ମୁହଁ ବୁଲେଇକି ଚାଲିଗଲା, ତା'ର ପେଟ ପୁରିଗଲା, ସିଏ ଏବେ ମୁହଁ ବୁଲେଇକି ଚାଲିଗଲା। ଦେଖନ୍ତୁ ପେଟ ପୁରିଗଲା, ଆଉ ଖାଇବେନି, ଇଏ ବି ଦେଖନ୍ତୁ ମୁହଁ ବୁଲେଇ ଦେଉଛି, ଆଉ ଖାଉନି, ଦେଖନ୍ତୁ ମୁହଁ ବୁଲେଇଗଲା, ଆଉ ଖାଇବେନି, ଦେଖନ୍ତୁ ଦେଖନ୍ତୁ ପଛୁଆ ପଛୁଆ ଯାଉଛି, ଦେଖିନିଅନ୍ତୁ କେମିତି, ଦେଖନ୍ତୁ ବେଲେ ବି ଖାଇବେନି, ମୁହଁ ବୁଲେଇକି ଯାଉଛନ୍ତି, ଦେଖିନିଅନ୍ତୁ। ନେ ଦେଖିଲେ ଫ୍ରେଣ୍ଡସ୍ ମାନେ କେମିତି ସେମାନେ ଚାଲାକ ହେଇଗଲେଣି। ଆ ଆ ଆ ଆ ଆ ବିଟୁ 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 ଆ ଆ ଆ ଆ ଆ ଆ ଆ ବିଟୁ ଆ ଆ ଆ ଆ ଆ ଆ ଆ ଆ ବିଟୁ ଆ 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 ପାଣି ପାଣି ପିଇବ ପାଣି ପିଇବ ପାଣି ପିଇବ ପାଣି ପିଇବ ଧନ ପାଣି ପିଇନୁ ଧନ ପାଣି ପିଇନୁ ଧନ ପାଣି ପିଇବ ପାଣି ପିଇବୁ ପାଣି ପିଇବୁ ପାଣି ପିଇନୁ ଧନ ପାଣି ପିଇନୁ ମୁଁ ଦେଇନୁ ଦେଖି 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 ଫ୍ରେଣ୍ଡସ୍ ମାନଙ୍କୁ ଦେଖି ତ ହାଏ କରିଦେ ବାବା ହାଏ କରିଦେ ହାଏ କରିଦେ ଧନ ଧନ ହାଏ କରିଦେ ବିଟୁ ବିଟୁ ଆ ଆ ଆ ଆ ଆ ବିଟୁ ଆ ଆ ଆ ବିଟୁ ଆ ଆ ଆ ବିଟୁ ଆ ଆ ଆ ଆ ଆ ଆ ଆ ଆ ଆ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେମିତି ମୋର ବିଟୁ ବି ପଳେଇ ଆସିଲା ପାଖକୁ। ଦେଖନ୍ତୁ କେତେ ଗେଲ କରିବ ସିଏ, ଦେଖିନିଅନ୍ତୁ କେମିତି ଗେଲ କରୁଛି ବି ବିଟୁ ମୋର। ବିଟୁ ଗେଲ ବିଟୁ ଗେଲ ବିଟୁ ଗେଲ ଗେଲ ଧନ ଗେଲ ଧନ ଗେଲ ଧନ ଗେଲ ଦେଖନ୍ତୁ ଗେଲ କଲେ ଚେଚୁ ହେଇକି ରହିଯିବ। ଗେଲ ଗେଲ ଧନ ଗେଲ ଧନ ଗେଲ ଧନ ଗେଲ ଧନ ଗେଲ ଦେଖନ୍ତୁ ଦେଖନ୍ତୁ ଷ୍ଟାଚ୍ୟୁ ହେଇକି ରହିଯିବ। ଗେଲ ଗେଲ ମମି ଗେଲ ମମି ଗେଲ ମମି ଗେଲ ମମି ଗେଲ ଧନ ମମି ଗେଲ ଧନ ମମି ଗେଲ ମମି ଗେଲ ମମି ଗେଲ ମମି ଗେଲ ମୋ ଧନ ଗେଲ ମମି ଗେଲ ଦେଖନ୍ତୁ ଧନ ମମି ଗେଲ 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 ଧନ ମମି ଗେଲ ମମି ଗେଲ ମମି ଗେଲ କରିଦେ ମମି ଗେଲ କରିଦେ ଧନ ମମି ଗେଲ ମମି ଗେଲ ଧନ ମମି ଗେଲ ହେଇଟି ହେଇଟି ଦେଖିଦେ ଫ୍ରେଣ୍ଡସ୍ ମାନଙ୍କୁ ଦେଖିଦେ ଦେଖିଦେଲୁ ଦେଖିଦେ ବାବା ଆମର ଦେଖିଦେବ ମୋ ଧନ ଦେଖିଦେବ ମୋ ଧନ ଦେଖିଦେବ ହେଇଟି ଆଉ ଗୋଟେ ମୋର ଏଇଟା ମୋର ଆଉ ଗୋଟେ ମୋର ଗେଲୁ ଧନ ମୋର ବାବା ମୋର ଗେଲୁ ଧନ ମୋର ଗେଲୁ ଧନ ମୋର ବାବା ମୋର ଗେଲୁ ମୋର ଗେଲୁ ମୋର ଗେଲୁ ମୋର ଗେଲୁ ହେଇଟି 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 ଦେଖେ ଦେଖେ ହେଇଟି ଦେଖେ ଦେଖେ ଦେଖିଦେ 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 ହେଇଟିରେ ଗେଲ ଗେଲ ବାବା ଗେଲ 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 ମମି ଗେଲ ମମି ଗେଲ ମମି ଗେଲ ମମି ଗେଲ ମମି ଗେଲ ମମି ଗେଲ ଧନ ମମି ଗେଲ ମମି ଗେଲ ମମି ଗେଲ ମମି ଗେଲ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ କେମିତି ଗେଲ କରୁଛି ଓଠକୁ। ମମି ଗେଲ ମମି ଗେଲ ଧନ ମମି ଗେଲ ମମି ଗେଲ ମମି ଗେଲ ଦେଖନ୍ତୁ ଦୁଇ ଜଣ ଯାକ ଗେଲ ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ମାନେ ସେମାନେ କେତେ ଛୋଟ ଛୁଆ ହେଲେ ବି ସେମାନେ କେମିତି ଜାଣୁଛନ୍ତି ଗେଲ କରୁଛନ୍ତି ଦେଖନ୍ତୁ ଦୁଇ ଜଣ ଯାକ ଗେଲ କରୁଛନ୍ତି ଗେଲ ଗେଲ ମମି ଗେଲ ମମି ଗେଲ ଧନ ମମି ଗେଲ ମମି ଗେଲ ମମି ଗେଲ ଦେଖନ୍ତୁ ଆପଣ କେବେ ଦେଖିଥିବେ କି ନାହିଁ ଦେଖନ୍ତୁ ମମି ଗେଲ ମମି ଗେଲ ମମି ଗେଲ ମମି ଗେଲ ମମି ଗେଲ ଧନ ମମି ଗେଲ ଧନ ମମି ଗେଲ ମମି ଗେଲ ଧନ ମମି ଗେଲ ମମି ଗେଲ ଦେଖନ୍ତୁ ଦୁଇ ଜଣ ଯାକ ଗେଲ କରୁଛନ୍ତି ଆଉ ଏତେ ମୋର ଏତେ ବଢ଼ିଆ ପିଲା ଯାକ ଆଜ୍ଞା ଆପଣ ବିଶ୍ୱାସ କରିବେନି ମୁଁ ଖୁଆଇଲା ପରେ ସକାଳେ ବି ଦେଖନ୍ତୁ କେତେ ଗେଲ ସିଏ କରିନେଉଛି ଦେଖନ୍ତୁ ବହୁତ ଗେଲ କରୁଛନ୍ତି ଏତେ ମୋ ଛୁଆମାନେ ଆଉ କୁହନ୍ତିନି ମୋତେ ଏତେ ବଢ଼ିଆ ଲାଗେ ମୋର ଦୁଇଟା ଛୁଆଙ୍କୁ ଦେଖନ୍ତୁ ମୁଁ ସକାଳେ ବି ଆପଣମାନଙ୍କୁ ଏଇଟା ତ ମୁଁ ତାଙ୍କର ଡିନର କରେଇ ନେଲି ମୁଁ ଦେଖେଇବି ଆପଣମାନଙ୍କୁ ଯେତେବେଳେ ବ୍ରେକଫାଷ୍ଟ ବି ତାଙ୍କୁ କରାଉଛି ସେମାନେ କେମିତିକା ବସୁଛନ୍ତି ଗୋଟେ ଜାଗାରେ ମୁଁ ପୂଜା କରୁଛି ମୁଁ ସେଇଟା ବି ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଫ୍ରେଣ୍ଡସ୍ ମାନେ ଦେଖନ୍ତୁ।
କେତେ ଗେଲ ସେମାନେ କେତେ ଗେଲ କରୁଛନ୍ତି, ଛୋଟ ଛୁଆ ହେଲେ ବି ସେମାନେ ଜାଣିପାରୁଛନ୍ତି, ପକ୍ଷୀ ହେଲେ ବି ସେମାନେ ସ୍ନେହ ଆଦର କଲେ ବି ସେମାନେ କେମିତି ଭୁଲି ପାରୁନାହାନ୍ତି। ମୋର ଏଇ ଦୁଇଟା ସୁନା, ମୋର ସୁନା ବାବା ଦୁଇଟା, ମୋର ସୁନା ବାବା ଦୁଇଟା, ମୋର ସୁନା ବାବା ଦୁଇଟା, ମୋ ମିଟୁ ବିଟୁ ମିଟୁ ବିଟୁ, ମୋର ମିଟୁ ବିଟୁ ମୋର ମିଟୁ ବିଟୁ, ଗେଲା ମମି ଗେଲା ମମି ଗେଲା ଧାନ ମମି ଗେଲା ମମି ଗେଲା ମମି ଗେଲା ମମି ଗେଲା ମମି ଗେଲା ମମି ଗେଲା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ ଦୁଇ ଜଣ ଯାକ କେମିତି ଗେଲା।